ଶ୍ରୀମତୀ ଆରତୀ ମହାନ୍ତି ଜଣେ ସୁଲେଖିକା ଦକ୍ଷ ଗୃହିଣୀ ସମାଜସେବୀ ସେ ଏପରି ଜଣେ ମହିଳା ଯିଏ ନାରୀମାନଙ୍କୁ ସଦାସର୍ବଦା ମାନସିକ ସ୍ତରରେ ଆନ୍ଦୋଳିତ କରିଆସିଛନ୍ତି କିଏ କୁହେ ପୁରୁଷ ନାରୀର ଶତ୍ରୁ କିଏ କୁହେ ନାରୀ ନାରୀର ଶତ୍ରୁ କିନ୍ତୁ ଆରତୀ ମହାନ୍ତି କୁହନ୍ତି ନାରୀଟିଏ ନିଜେ ସଚେତନ ନ ହୋଇ ଅନ୍ୟ ନାରୀମାନଙ୍କୁ କୁପଥଗାମୀ କରାଉଛି ସେ ନିଜେ କୁପଥରୁ ନ ଫେରିଲେ ଗୃହ ସଂସାରରେ କେମିତି ସନ୍ତାନଟିକୁ ଗଢ଼ିପାରିବ ତାଙ୍କର ପ୍ରତି ଲେଖାରେ ମାନସିକ ସ୍ତରରେ ସଦାସର୍ବଦା ନାରୀର ମଙ୍ଗଳମୟ ଗାନ ହିଁ ରହିଆସିଛି ସେ ନାରୀ ଲେଖିକାଟିଏ ହୋଇ ଖାଲି ନାରୀମାନଙ୍କୁ ସନ୍ଦେଶ ଦେଉନାହାନ୍ତି ସମଗ୍ର ସମାଜକୁ ଆନ୍ଦୋଳିତ କରି ଆସୁଛନ୍ତି ବିଭିନ୍ନ ପ୍ରକାରର ଚିନ୍ତାଧାରା ନେଇ ସୁନ୍ଦର ଗଳ୍ପରେ ଅଭିବ୍ୟକ୍ତି କରନ୍ତି ସୁନ୍ଦର କବିତା ଲେଖନ୍ତି ଉପନ୍ୟାସ ଲେଖନ୍ତି ସେ ସମାଜ ସେବାକୁ ଭଲ ପାଆନ୍ତି ଲେଖକୀୟ ଜୀବନକୁ ଭଲ ପାଆନ୍ତି ଖୋଲା ଆକାଶର ଖୋଲା ମଞ୍ଚରେ ସେ ଜଣେ ସୁଗୃହିଣୀ ଭାବରେ ଆବଦ୍ଧ ନ ରହି ସେ ଖୋଲା ମଞ୍ଚରେ ଖୋଲା ଦୁନିଆକୁ ଆହ୍ୱାନ କରନ୍ତି ସେଇ ଆରତୀ ମହାନ୍ତିଙ୍କର ଚିନ୍ତାଧାରା ସମ୍ପର୍କରେ ଆମେ ବୁଝିବା ଜାଣିବା ଆମ ଆଶାପ୍ରଦୀପ ସମ୍ବାଦପତ୍ର ଏମିତି ଗୋଟେ ଅଭିବ୍ୟକ୍ତି କରିଛି ଯାହାକି ସାଧାରଣ ଜୀବନରୁ ଆରମ୍ଭ କରି ବହୁ ବହୁ ସ୍ଥଳ ସ୍ତରର ମହିଳାମାନଙ୍କୁ ମଧ୍ୟ ଆନ୍ଦୋଳିତ କରି ଆଣିବା ପାଇଁ ଭୂମିକାଟିଏ ନବ ନାରୀ ଆନ୍ଦୋଳନ ତେଣୁ ଏଇ ନାରୀ ଆନ୍ଦୋଳିତ ପରିବେଶରେ ଶ୍ରୀମତୀ ଆରତୀ ମହାନ୍ତି ଆଜି କ'ଣ କହୁଛନ୍ତି ଆମେ ଶୁଣିବା ଆପଣ ଜଣେ ସୁଲେଖିକା ତେବେ ଆପଣଙ୍କ ଲେଖକୀୟ ଜୀବନର କିଏ ପ୍ରେରଣା ଆପଣଙ୍କ ପିଲାଦିନରୁ କିଏ ଆନ୍ଦୋଳିତ କରିଛନ୍ତି ଲେଖିବା ପାଇଁ ମୁଁ ଲେଖାଲେଖି ଆରମ୍ଭ କରିଛି ମୋ ପଢା ଦିନରୁ ଯେତେବେଳେ ମୁଁ କଲେଜରେ ପଢୁଥିଲି ସେତେବେଳେ ମୋର ମନ ହେଲା ମୁଁ ଲେଖିବି ବୋଲି ମୋ ବାପା ଲେଖାଲେଖି କରୁଥିଲେ ମୋ ବଡ଼ ଭାଇ ଲେଖାଲେଖି କରୁଥିଲେ ତେଣୁ ତାଙ୍କୁ ଦେଖିକି ମୋର ବି କିଛି ସେତେବେଳେ କାରଣ ଆମ ଘରେ ପ୍ରାୟ ସମୟରେ କିଛି ନା କିଛି ଲେଖାଲେଖି କରନ୍ତି ତେଣୁ ସେଇଥିରୁ ହିଁ ମୁଁ ପ୍ରେରଣା ପାଇଛି ବିଶେଷ କରି ମୋ ବାପାଙ୍କଠୁ ଆଉ ତାପରେ ଲେଖି ଚାଲିଲି ସେତେବେଳେ ମଧ୍ୟ ମୋ ବହି ପାଇଁ ବି ମଧ୍ୟ ବାପା କା ସମସ୍ତ ଇଏ କରିଥିଲେ କିନ୍ତୁ ସେତେବେଳେ ଗୋଟେ ଅଧ ମାନେ ଅଲଗା ଟାଇପ୍ର ମୋର ଥିଲା ମାନେ ଯେଉଁ ଇଏଟା ଭାବନାଟା ସେଥିପାଇଁ ମୁଁ ଚାହୁଁନଥିଲି ଯେ ଏଇଟା ବିଶେଷ ପ୍ରକାଶ କରିବା ପାଇଁ ଯେଉଁଟାକି ଆଜି ଭାବୁଛି ପ୍ରକାଶ କରିବାଟା ବହୁତ ଜରୁରୀ କାରଣ ନିଜ ମନୋଭାବଟା ଯଦି ପ୍ରକାଶ ନ କରାଯାଏ କିଏ କେମିତି ଜାଣିବ ମାନେ ଯେମିତି ହେଲା ମୁଁ ବଣପଲ୍ଲୀ ପରି ବଣପଲ୍ଲୀ ପରିକି ରହିଗଲି ଯଦି ସବୁ ଲେଖିଛି ଇଏ କରିଛି ସମସ୍ତେ ପସନ୍ଦ କରିଛନ୍ତି ବହୁତ ଗଦା ଗଦା ଲେଖା ଲେଖା ଥୁଆ ହେଇଥିଲା କିନ୍ତୁ ବହିଟା ସେତେବେଳେ ପ୍ରକାଶ କରିପାରିଲିନି କାରଣ ଯେହେତୁ ମୁଁ ମନା କଲି ସେଇଥିପାଇଁ ରହିଗଲା ମୋ ପ୍ରକାଶ ହେବା ପାଇଁ ଆଜି ଭାବୁଛି ଯେ ବହୁତ ଜରୁରୀ ଥିଲା କାରଣ ସେ ଲେଖା ସେ ସମୟର ଚିନ୍ତାଧାରା ଭାବନା ବର୍ତ୍ତମାନ ମୁଁ ଆଉ ଆସୁନି ମୋ ମନରେ କାରଣ ମୋର ବୟସ ଅନୁସାରେ ଚିନ୍ତାଧାରା ବି ବଦଳି ଯାଉଛି ଯେଉଁଥିପାଇଁକା ମୁଁ ଆଉ ଏବେ ସେଇ ଭାବନା ସେଇ ଚିନ୍ତାଧାରାକୁ ମୁଁ ପ୍ରାଧାନ୍ୟ ଦେଇପାରୁନି ବର୍ତ୍ତମାନ ମୋ ଲେଖାଟା ହେଉଛି ଅଲଗା ଟାଇପ୍ର ହେଇଗଲାଣି ମାନେ ମୁଁ ଚାହୁଁଛି ସଂସ୍କାର ହଉ ସଂସାର ହଉ ଯେଉଁମାନଙ୍କୁ ଦେଖୁଛି କେତେ କଷ୍ଟ ଭୋଗୁଛନ୍ତି ଇଏ କରୁଛନ୍ତି ତେଣୁ ତାଙ୍କର ସେ କଷ୍ଟର ନିବୃତ୍ତି ପାଇଁ ମୁଁ ଚେଷ୍ଟା କରୁଛି ଆଉ କିଛି ଅଲଗା ଲେଖିବି କିନ୍ତୁ ସେଇ ଯେଉଁ ଭାବନାଟା ଥିଲା ଯେଉଁ ସମୟରେ ପାଠ ପଢ଼ୁଥିଲି ମାନେ ଛଳ ଛଳ ଜୀବନ କଟାଉଥିଲି ପିଲାଦିନ ହିସାବରେ ସେତେବେଳେ ସେ ସାଙ୍ଗସାଥି ସ୍ନେହ ମମତାକୁ ନେଇକି ମୋର ଥିଲା କେବଳ ଲେଖା ଗଳ୍ପ କବିତା ସମାଲୋଚନା କେଉଁ ବିଭାଗକୁ ଆପଣ ଭଲ ପାଆନ୍ତି ଗଳ୍ପ କବିତା ଉପନ୍ୟାସ ମୁଁ ସବୁ ଭଲ ପାଏ କାରଣ ମୁଁ ଆଗରୁ ଯେତେବେଳେ ପଢୁଥିଲି ସବୁ ବିଶେଷ କରି ଅବଶ୍ୟ ଉପନ୍ୟାସଟା ଆମେ କମ୍ ପଢୁଥିଲୁ ତଥାପି ଗଳ୍ପ କବିତାରେ ମୋର ବହୁତ ଆଗ୍ରହ ଥିଲା ଆଉ କବିତା ତ ଏବେ ଲେଖିବାକୁ ମୁଁ ଗୋଟେ ଅଭ୍ୟାସଗତ ହେଇଯାଇଛି ଆଗରୁ ବି କବିତା ଲେଖୁଥିଲି ଏବେ ବି କବିତା ଲେଖୁଛି ଆଉ ଯେଉଁ କହୁଛନ୍ତି ସମାଲୋଚନା ମୁଁ ସମାଲୋଚନା ଆକ୍ଚୁଆଲ କରିବାକୁ ଭଲ ପାଏନି କିନ୍ତୁ ମୁଁ ଚାହେଁ ଯେ ସେଇ ହିସାବରେ ସେ ଲେଖା ଦ୍ୱାରା ସେମାନଙ୍କୁ କିଛି ଶିକ୍ଷା ଦିଆଯାଇପାରୁ କାରଣ ସମାଜରେ ବହୁତ ଯେଉଁ ପରିସ୍ଥିତି ଘଟୁଛି ଆଜିକାଲି ତାକୁ ତାର ନିରାକରଣ ପାଇଁ ମୁଁ କ'ଣ କରେ ନା କବିତାରେ ବି ଲେଖେ ଗପରେ ବି ଲେଖେ ଆଉ ସେଟା ତ ବହୁତ ଜାଗାରେ ପ୍ରକାଶିତ ହେଇସାରିଛି ମୋର ଗପ ଆଉ ବହୁତ ସେମାନେ ବି ବାର୍ତ୍ତା ଦିଅନ୍ତି ମୋତେ ତେଣୁ ମୋତେ ଉଭୟ ବି ଭଲ ଲାଗେ ଆଉ ବେଶୀ ହେଉଛି ମୁଁ କବିତା ଲେଖୁଛି ଆପଣଙ୍କ ଲେଖକୀୟ ଜୀବନକୁ ସ୍ୱର୍ଗତ ସ୍ୱାମୀ କେମିତି ଆନ୍ଦୋଳିତ କରିଛନ୍ତି ବିଷୟରେ କହିବାକୁ ଗଲେ ମୁଁ ଗଳ୍ପ ଲେଖୁଥିଲି କବିତା ଲେଖୁଥିଲି ଉପନ୍ୟାସଟା ପୁରା କରିନି ଯଦି ମୋର ଅଧା ହେଇକି ପଡ଼ି ରହିଛି କିନ୍ତୁ ତା ପାଇଁ ଅଧିକ ପ୍ରେରଣା ଦେଉଥିଲେ ମୋ ବାପା ମୋର ଭାଇ କାରଣ ଆମକୁ ସେଥିରେ ସେମାନେ ସ୍ୱାଧୀନ ଦିଅନ୍ତି କିନ୍ତୁ ସ୍ୱାମୀଙ୍କ ଠାରୁ ଆକ୍ଚୁଆଲି ସେଥିରେ ମୁଁ ପ୍ରେରଣା ପାଇପାରିନି କାରଣ ମୋର ଶାଶୁଘରେ ବହୁତ ଲୋକ ଏବଂ ପିଲାଙ୍କ ପାଠପଢ଼ା ସେଥିରେ ସେ ବହୁତ ପ୍ରାଧାନ୍ୟ ଦେଉଥିଲେ ଯାହାଫଳରେ ମୁଁ କବିତାଟାକୁ ଆଗେଇ ନେଇ ପାରିନଥିଲି ବିଶେଷ
ଆଉ ଚାଲିଥିଲା। ତାପରେ ମଝିରେ ମଝିରେ ଟିକେ ଲେଖେ, ପୁଣି ଥୋଇଦିଏ, କାରଣ ଏତେ କାର୍ଯ୍ୟବ୍ୟସ୍ତତା ଭିତରେ ମୋତେ ବେଳ ନଥାଏ ଲେଖିବା ପାଇଁ। ଆଉ ଧୀରେ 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 ମୁଁ ଅଳ୍ପ ଅଳ୍ପ ଲେଖୁଥିଲି, ଏବେ ଟିକେ ମୁଁ ଅଧିକା ଲେଖୁଛି, କାରଣ ସେ ଜଞ୍ଜାଳରୁ ମୁଁ କିଛିଟା ମୁକ୍ତ ହୋଇଯାଇଛି, ମୋ ପିଲାମାନଙ୍କର କାମ ସରିଯାଇଛି, ଆଉ ତାପରେ ସ୍ୱାମୀ ବି ତ ତାଙ୍କର ବି ଦେହାନ୍ତ ହୋଇଯାଇଛି, ତେଣୁ ମୋର ଯେଉଁ ବାକ୍ୟ ସମୟଟା ହୁଏତ ତାଙ୍କ ଚିନ୍ତାରେ ବା ତାଙ୍କ ପ୍ରେରଣାରେ ମୁଁ ଲେଖିବାକୁ ଆରମ୍ଭ ଚାଲିଛି। ମୋ ଲେଖନୀ ବନ୍ଦ କରିନି, ଆଜି ପର୍ଯ୍ୟନ୍ତ ଚାଲିଛି। ବହୁତ କବିତା ମୁଁ ଲେଖିଛି, ହଜାରରୁ ଉର୍ଦ୍ଧ, ଆଉ ବିଭିନ୍ନ ଜାଗାକୁ ପଠେଇଛି, ତଥାପି ମୋ ଖାତାମାନଙ୍କରେ ଭର୍ତ୍ତି ହେଇଛି ବହୁତ ଗୁଡ଼ାକ ଲେଖା ଯେଉଁଟାକି ବଛେ ବଛେ ମଝିରେ ମଝିରେ ପ୍ରକାଶ କରେ। ଆଉ ମୋର ଗୋଟିଏ ପରିଣାମ ହେଲା, ଯଦି ଥରେ ମୁଁ କବିତାଟା ଦେଇଛି ବା ପଢ଼ିସାରିଛି, ତାକୁ ମୁଁ କେଉଁଠି ରିପିଟ୍ କରେନି। ସେଥିପାଇଁ ସବୁବେଳେ ମୋର ଚିନ୍ତାଟା ବଦଳୁଥାଏ, କ'ଣଟା ଲେଖିବି, କ'ଣ କହିବି, ସମାଜର ମାନେ ଅବସ୍ଥାକୁ ଦେଖିକିରି, ଯେଉଁ ବିଷୟରେ ଯେକୌଣସି ବିଷୟରେ କହିଲେ ମୁଁ ସେ ବିଷୟରେ ଲେଖେ। ଆପଣ ନାରୀ ସମାଜକୁ କେଉଁପରି ସନ୍ଦେଶ ଦେବାକୁ ଚାହୁଁଛନ୍ତି? ନାରୀର ଭଲ ଗୁଣ ଯେତିକି ମୁଁ ଜାଣିଛି, ମୁଁ ସେଥିରେ ବହୁତ ପ୍ରଭାବିତ ହୋଇଛି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ନାରୀମାନେ ବହୁତ ଅବିଚାର ବି ହେଉଛି। ନାରୀ ସବୁବେଳେ ସ୍ୱୟଂ ସିଧା ଆଉ ସହନଶୀଳତା ଅଛି, ତାର ତ୍ୟାଗ ମହତ ଏଇଥିରେ ସେ ତାର ନିଜ ମର୍ଯ୍ୟାଦା ରଖିଛି, କିନ୍ତୁ ତା ସତ୍ତ୍ୱେ ତାକୁ ଅନେକ ଜାଗାରେ ମାନେ କଷ୍ଟ ସହ୍ୟ ପଡ଼ୁଛି, ଦୁଃଖ ସହ୍ୟ ପଡ଼ୁଛି, ଯାତନା ସହ୍ୟ ପଡ଼ୁଛି। ଆଜିକାଲି ତ ବହୁତ ବଢ଼ିଯାଇଛି ଯୌତୁକ ପାଇଁ, ମାନେ ଯେଉଁ ତାଙ୍କର ସବୁ ପ୍ରାଣହାନି କରାଯାଉଛି ବା ଧର୍ଷଣ ଇତ୍ୟାଦିରେ ସେମାନଙ୍କ ଜୀବନ ଯେଉଁ ନଷ୍ଟ ହୋଇଯାଉଛି, ଏଇଟା ମୋତେ ଭୀଷଣ ଭାବରେ ମୋତେ ମନଟାକୁ ଆନ୍ଦୋଳିତ କରିଛି, ଯେଉଁଥିରେ ତା ନିରାକରଣ ପାଇଁ ମୁଁ ମୋ ଲେଖା ଚଲେଇ ଚାଲିଛି, ଏବଂ ଯେତେବେଳେ ଦରକାର ପଡ଼ିଲେ ବି ମୁଁ ସଚେତନ କରିଦିଏ। ମୋ ଘରେ ଯିଏ ବି ରହୁ, ଯାହା ବି ଯିଏ ବି ଆସୁ ମୋ ପାଖକୁ, ମୁଁ ତାଙ୍କ ପାଇଁ ସବୁବେଳେ ସଚେତନ ଯେ କେହି ଯେମିତି ନ ଠକୁ, କେହି ଯେମିତି ଏମିତି ମାନେ ଯେଉଁ ପ୍ରଭାବରେ ନ ପଡ଼ୁ ବା ତାକୁ ସହିବାକୁ ନ ପଡ଼ୁ, ତା ଜୀବନ ନ ଯାଉ, ସେଥିପାଇଁ ମୁଁ ବହୁତ ସଚେତନ। ସେଇଥିପାଇଁ ମୁଁ ବିଭିନ୍ନ ବି ମହିଳା ବିଭାଗରେ ବି ଜଏନ୍ କରିଛି, ଯଥାକି ମାନେ ସ୍ୱୟଂ ଆଉଟା ନାରୀ ସୁରକ୍ଷା, ନାରୀ ଦକ୍ଷତା, ତା ଛଡ଼ା ତ ମୁଁ ଅଛି ଆମ ଲେଖିବା ସଂସ୍ଥା, ମୋର କିନ୍ତୁ ସବୁବେଳେ ଏଇ ପ୍ରକାର ମାନେ ସଂଗ୍ରାମ ମୋର ଜାରି ରହିଛି, କେମିତି କେହି ଯେମିତି କଷ୍ଟ ନ ଭୋଗନ୍ତୁ, କେଉଁଠି ଅନ୍ୟାୟ ଯେମିତି ନ ହଉ, ଆଉ ଯେଉଁ ଜାଗାରେ ହଉ, ପିଲାଙ୍କ କ୍ଷେତ୍ରରେ ହଉ ବା ବୃଦ୍ଧମାନଙ୍କ କ୍ଷେତ୍ରରେ ହଉ ବା ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ, ସେମାନେ ଯେମିତି ଏଗୁଡ଼ା ସବୁ ଦୁଃଖ ନ ସହନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ। ଏମିତିକି ମୋ ଘରେ ଯେତେବେଳେ ବି ଯିଏ କାମ କରିଛନ୍ତି, ତାଙ୍କୁ ମୁଁ ବସିକି ପାଠ ପଢ଼ାଏ, ତାଙ୍କୁ ଶିଖାଏ ଯେ ତମେ କେମିତି ଠକିବନି, ନିଜେ ସାଇନ୍ କରି ଜାଣିବ ନିଜର, ଯାହା ହେଲେ ବୁଝି ସୁଝିକି କରିବ, କାହା କଥାରେ ଭାସି ଯିବନି। ଦରକାର ପଡ଼ିଲେ ମୁଁ ନିଜେ ସିଲେଇ ଶିଖେଇଛି, ପଢ଼େଇଛି, ତାଙ୍କୁ ମାନେ ସ୍ୱାବଲମ୍ବୀ ବି କରେଇଛି। ତେଣୁ ମୁଁ ସବୁବେଳେ ମାନେ ବିଦ୍ରୋହ କରେ, କେହି ଯେମିତି ଅନ୍ୟାୟର ବିଶେଷ କରି ମୋର ମାନେ ସଂଗ୍ରାମ ହେଉଛି ଅନ୍ୟାୟ ବିରୁଦ୍ଧରେ। ସାମ୍ପ୍ରତିକ ପରିବେଶରେ ଓଡ଼ିଆ ଲେଖକ ଏବଂ ଲେଖିକାଙ୍କର ପରିସ୍ଥିତି କିପରି? ଆଜିକାଲି ଦେଖୁଛି ସାମ୍ପ୍ରଦାୟିକ ଯେଉଁ ମୁଣ୍ଡରେ ବହୁତ ଅସୁବିଧା ସୃଷ୍ଟି ହେଲାଣି, ମାନେ ବିଶେଷ କରି ଭେଦଭାବ ରହିଯାଉଛି, ଚିନ୍ତା ନିଜ ଚିନ୍ତାର ମଧ୍ୟ ପାର୍ଥକ୍ୟ ଆସୁଛି। ବିଭିନ୍ନ ଆମେ ଯାହା ଆଗରୁ ମାନି ଆସୁଥିଲୁ, ଆମ ବାପା ଯାହା କହୁଛନ୍ତି ସେଇଟାକୁ ଆମେ ଫଲୋ କରୁଥିଲୁ, ଦେଖୁଥିଲୁ ତାଙ୍କ କାର୍ଯ୍ୟକଳାପ, ବର୍ତ୍ତମାନ ସେଇ ଜିନିଷଟି ନାହିଁ। ପିଲାଙ୍କ ମନବୃତ୍ତି ଅଲଗା ହୋଇଯାଉଛି, ବାପାଙ୍କ ଚିନ୍ତାଧାରା ଅଲଗା ହୋଇଯାଉଛି, କେହି କାହାକୁ ମାନୁନାହାନ୍ତି, ଆଉ ସେ ଯେଉଁ ଲେଖା ଗୁଡ଼ାକ ନିଶ୍ଚିତ ଭାବରେ ଦେଖୁଛି ତା'ର ପାର୍ଥକ୍ୟ ଆସୁଛି, ଅବକ୍ଷୟ ବି ଆସୁଛି। ତେଣୁ ତାଙ୍କୁ ଆମକୁ ସଜାଡ଼ିବା ପାଇଁ ହେଲେ ପ୍ରଥମେ ଆମ ଚିନ୍ତାଧାରାକୁ ବଦଳିବାକୁ ପଡ଼ିବ। ତାଙ୍କ ଭିତରେ ଯେଉଁ ମନ ଭିତରେ ରହୁଛି, ନିଜକୁ ରହିଲା ଭେଦଭାବ ରହିଲା, ଧନୀ କରିବ ଭାବ ରହିଲା, ଆଉ ତା'ପରେ ଆଜିକାଲି ଯେଉଁ ଯନ୍ତ୍ରଯୁଗ ସମସ୍ତେ ନିଜକୁ ଯେଉଁ ମାନେ ତା ଦେହରେ ନିଜକୁ ଅଭ୍ୟସ୍ତ କରିଦେଇଛନ୍ତି, ସେଇଟା ବି ଗୋଟେ କାରଣ ରହୁଛି। କାରଣ ସେଥିରେ ଏତେ ମାତି ଯାଉଛନ୍ତି ଯେ ଘରଟାକୁ ଜମା ସମୟ ଦେଇପାରୁନାହାନ୍ତି, ସମ୍ପର୍କର ମାନ୍ୟତା ବି ଦୂର ହୋଇଯାଇଛି, କେହି ସହଜରେ ପାରୁନାହାନ୍ତି, ଡାକିଲା ମାନେ ସେ କହିବେ ରହ ଆସୁଛି, ବାଇ ବାଇ କରିଦେଇକି ପଳାନ୍ତି, ଆଉ ମେନ୍ ସେ ମାତି ଯାଉଛନ୍ତି ତାଙ୍କର ଏଇ ଯେଉଁ ମୋବାଇଲରେ କମ୍ପ୍ୟୁଟରରେ ଇତ୍ୟାଦି ଇତ୍ୟାଦି ଏତେ ସବୁ ମାତି ଯାଉଛନ୍ତି, ତେଣୁ ପ୍ରକୃତ କଥା ସେମାନେ ବୁଝିପାରୁନାହାନ୍ତି। ତେଣୁ ତାଙ୍କ ମନରକୁ ଆମେ ସଜାଡ଼ିକି ହେଲେ ତାଙ୍କ ପାଇଁ ଆମକୁ କିଛି ବୁଝେଇବାକୁ ପଡ଼ିବ, ଇଏ କରିବ, ଯେଉଁଟାକି ଆମେ କ'ଣ କରୁଛୁ ଆମ ଲାଇଫ୍ ଷ୍ଟାଇଲ୍ ଆରମ୍ଭ କଲେ ଆମେ ପିଲାଙ୍କୁ ଯେଉଁ ଅତ୍ୟଧିକ ଗେହ୍ଲା କରୁଛୁ, ଅତ୍ୟଧିକ ତାଙ୍କ କଥା ମାନି ଯାଉଛୁ, ତାଙ୍କ ଭୁଲଟାକୁ ଆମେ ତାଙ୍କୁ ବତେଇ ଦେଇପାରୁନୁ, ସେଇଟା ବି ଗୋଟେ କାରଣ ଘଟୁଛି ଯେ ବର୍ତ୍ତମାନ ସାମ୍ପ୍ରଦାୟିକ କ୍ଷେତ୍ରରେ ସେମାନଙ୍କ ଯେଉଁ ମନର ଚିନ୍ତାଧାରା, ତେଣୁ ତାକୁ ଆମେ ସୁଧାରିବାକୁ ଯଦି ଯାଉ ଆମ ତାଙ୍କ ଭିତରେ ସେ ବିଶ୍ୱାସ ଶ୍ରଦ୍ଧା ସବୁ ଆଣିବ। ତାର ବି ଆହୁରି ଗୋଟେ କାରଣ ରହୁଛି, ଆଗରୁ ଆମେ ସମସ୍ତେ ଥିଲେ ମିଶିବା କି ବାଣ୍ଟି କାଣ୍ଟି ଖାଉଥିଲୁ, ଯାହା ବି ଥାଉ,
ପୂଜାରେ ଧ୍ୟାନ ରଖୁଥିଲୁ। ଆମର ନିୟମ ଥିଲା ଯେ ଆମେ ସନ୍ଧ୍ୟାରେ ପ୍ରାର୍ଥନା କରିବୁ, ସକାଳେ ପ୍ରାର୍ଥନା କରିବୁ, ପାଠଟା ଠିକ୍ ସମୟରେ ପଢ଼ିବୁ, ସବୁକିଛି ଆମର ମନ ଭିତରେ ଥିଲା। ସେଇ ଜିନିଷ ଆମ ବାପା ମା' ଶିଖାଉଥିଲେ, ଆମେ ମଧ୍ୟ ମାନୁଥିଲୁ। କିନ୍ତୁ ବର୍ତ୍ତମାନ ସମସ୍ୟା ଯାହା ହେଇଛି, ପିଲାଙ୍କୁ ଆମେ ଯେଉଁ ଅଧିକ ସ୍ୱାଧୀନତା ଦେଇଦେଇଛୁ, ତା ଫଳରେ ସେମାନେ ସେଇଟାକୁ ମାନିବାକୁ ଚାହୁଁନାହାନ୍ତି। ସେମାନେ ବେଶୀ ସାଙ୍ଗମାନଙ୍କୁ ଫଲୋ କରୁଛନ୍ତି, ଯାହା ସେମାନେ କହିଲେ ସେଇଟାକୁ ବେଶୀ ଗ୍ରହଣ କରିଦେଉଛନ୍ତି। ନାରୀ ଲେଖିକାମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ ବର୍ତ୍ତମାନ ପରିବେଶରେ? ମୋର ଚିନ୍ତାଧାରା ହେଲା ଯେ ପ୍ରକୃତରେ ନାରୀ ତ ନିଜେ ସହନଶୀଳ, ନିଜେ ତ୍ୟାଗୀ, ନିଜେ ସବୁ କ୍ଷେତ୍ରରେ ମାନେ ଯୋଗ୍ୟା, କେଉଁଥିରେ ସେ ଉଣା ନୁହେଁ। କିନ୍ତୁ ଅନେକ କ୍ଷେତ୍ରରେ ସେ କ'ଣ କରେ ନା, ଘରର ପରିବାର ଚାପରେ ଅନେକ ଜିନିଷ ନିଜେ ସହିବାକୁ ବାଧ୍ୟ ହୁଏ, ଆଉ ତେଣୁ ପାଟି ଖୋଲିବାର ସାହସ ନାହିଁ। ଯଦି ବି ପାଟି ଖୋଲିଲେ ଘରେ ତ ବହୁତ ଗଣ୍ଡଗୋଳ ହୁଏ, ଯେଉଁଥିପାଇଁ କି ସେ ବହୁତ ସହିଯାଏ। ତେଣୁ ତା'ର ଭାବଟାକୁ ସେ ପ୍ରକାଶ କରିବା ପାଇଁ ସେ ଲେଖାର ମାଧ୍ୟମ ନୁହେଁ। ଆଗରୁ ଯେତେ ସ୍ତ୍ରୀ ଲୋକ ଦେଖୁଥିଲି, ଲେଖାଲେଖି କେତେ କେହି କରୁନଥିଲେ, ପଢ଼ୁଥିଲେ, ଆମର ଆଧ୍ୟାତ୍ମିକ ବହି ପଢ଼ୁଥିଲେ, ରହୁଥିଲେ, କହୁଥିଲେ, ପିଲାଙ୍କୁ ଶିଖାଉଥିଲେ, କିନ୍ତୁ ଲେଖାଲେଖିରେ ତାଙ୍କର ଏଥିରେ ଅଭ୍ୟାସ ନଥିଲା। ଆପଣ ଖାଲି ଜଣେ ଲେଖିକା ନୁହନ୍ତି, ସମାଜ ସେବାକୁ ମଧ୍ୟ ଭଲ ପାଆନ୍ତି। ମୁଁ ଏତିକି ପଚାରିବି, ଆପଣ ସମାଜ ସେବା କରିବାକୁ ଯେତିକି ଭଲ ପାଉଛନ୍ତି, ନାରୀମାନଙ୍କୁ ଉତ୍ଥାନ କରିବାରେ ମଧ୍ୟ ଆପଣ ଅଗ୍ରଣୀ ଭୂମିକା ନେଉଛନ୍ତି, କିନ୍ତୁ ବର୍ତ୍ତମାନ ପରିବେଶକୁ ଦେଖିଲେ ନାରୀର ସୁରକ୍ଷା ଗୋଟେ ପ୍ରଶ୍ନ ହେଇଯାଉଛି, ଖାଲି ଓଡ଼ିଶା ନାହିଁ, ସମଗ୍ର ବିଶ୍ୱରେ। ପୁରାଣ କାଳରେ ଚାଲି ଆସିଥିଲା, ଆଧୁନିକ ଯୁଗରେ ମଧ୍ୟ ସେମିତି ଚାଲୁଛି। ବର୍ତ୍ତମାନର ଆଇନ କାନୁନ ସେ ଖାଲି କାଗଜ କଲମରେ ବନ୍ଧା। ତେବେ ଏହି ପରିପ୍ରେକ୍ଷୀରେ ମୁଁ ପଚାରୁଛି, ଆପଣ ଜଣେ ଲେଖିକା ଭାବରେ ଆଉ ସମାଜସେବୀ ଭାବରେ ନାରୀମାନଙ୍କୁ କେମିତି ଉତ୍ସାହିତ କରିବେ ସେମାନେ ସଶକ୍ତ ବୋଲି? ନାରୀ ସବଳେ ଶକ୍ତି, ତା ପାଖରେ ଅନେକ ଶକ୍ତି ଅଛି, କିନ୍ତୁ ସେ ପ୍ରକାଶ କରିପାରୁନାହିଁ ମାନେ ଅନ୍ୟମାନଙ୍କ ଚାପରେ। ତେଣୁ ତାର ପ୍ରଥମ କଥା ହେଲା, ଯାହା ସେ କହିପାରୁନି ସେଟା ସେ ଲେଖା ମାଧ୍ୟମରେ ଜଣାଇ ପାରିବ। ତେଣୁ ବର୍ତ୍ତମାନ ବହୁତ ଲେଖିକା ବାହାରୁଛନ୍ତି, ତାଙ୍କ ମନର ଭାବଟା ପ୍ରକାଶ କରୁଛନ୍ତି, ତାଙ୍କ ବିଦ୍ରୋହମାନ ହେଉ ବା ମାନେ ସମବେଦନା ଭାବ ହେଉ, ଯାହା ଯେଉଁଟାକି ସେମାନେ ଲେଖାରେ ଆରମ୍ଭ କରୁଛନ୍ତି, ଆଉ ଲେଖା ଦ୍ୱାରା ସେମାନେ ଚେଷ୍ଟା କରୁଛନ୍ତି ସମାଜକୁ ଗଢ଼ିବା ପାଇଁ। ସେ ତା ଦ୍ୱାରା କିଛି ବାର୍ତ୍ତା ଦେଉଛନ୍ତି, ପିଲାମାନେ ବନ୍ଧ ଶିଖୁଛନ୍ତି। ଆଇନ କାନୁନ କେବଳ ମାନେ ସୁରକ୍ଷା ଦେଇପାରୁଛି କି, ପ୍ରକୃତରେ ଦେଇପାରୁନି, କାରଣ ସେମାନଙ୍କ ଜୀବନ ଚାଲି ଯାଉଛି ଯେତେବେଳେ ସେମାନେ। ଆଇନ କାନୁନ ଅଛି, କିନ୍ତୁ ତାହାକୁ ଅଧିକାଂଶ ଆମେ ଦେଖୁଛୁ କିଏ ବା ଫଲୋ କରୁଛି, କେହି ମାନୁନାହାନ୍ତି। ତେବେ ଏଥିପାଇଁ ସ୍ତ୍ରୀ ଲୋକଟା କେମିତି ସଜାଗ ହବ ମୁଁ ପଚାରିବାକୁ ଚାହୁଁଛି। ନିଜେ ସ୍ତ୍ରୀ ଲୋକଟା ଯେତେବେଳେ ଅତ୍ୟାଚାରିତ ହେଉଛି, ସିଏ ସାମାଜିକ ଭୟରେ, ପରିବାର ଭୟରେ ପାଟି ଖୋଲି ପାରୁନି, ତେବେ ସେ କ୍ଷେତ୍ରରେ ସମାଜକର୍ମୀମାନେ ମଧ୍ୟ ହାରିଯାଉଛନ୍ତି, କାହିଁକିନା ସମାଜକର୍ମୀ ବି ଗୋଟେ ଗୋଟେ ସମୟରେ ବି ଆଇନ ଢାଲରେ ଡରିକି, କିଛି କ୍ଷମତା କନ୍ଦଳରେ ଡରିକି ରହିଯାଉଛନ୍ତି। ସେଠି କେଉଁ ରାଜନୈତିକ ଦଳ ନାରୀଟିକୁ ସୁରକ୍ଷା ଦେଇପାରୁନି, ବିଭିନ୍ନ ଘଟଣା, କାହା ନାଁ ଆମେ ନପାରି। ତେବେ ଏହି ପରିପ୍ରେକ୍ଷୀରେ ନାରୀ ଲେଖିକାଟି କ'ଣ କରିପାରିବ ଆପଣ ଆପଣଙ୍କ ଅନୁଭୂତିରେ କୁହନ୍ତୁ? ମୋ କହିବା କଥା, ନାରୀ ଭିତରେ ଯେଉଁ ରହିଲା ଭାବଟା ଯେ ମୁଁ ତା'ର ପ୍ରତିବାଦ କରିବି, ମୋ ସ୍ୱର ଉଠେଇବି, ତାକୁ କ'ଣ କରୁଛନ୍ତି ଅଧିକାଂଶ, କିନ୍ତୁ ଆମର ଖାଲି ଯେ ପୁରୁଷ ଦାୟୀ ସେଥିପାଇଁ ନୁହେଁ, ଆମର ବୟସ୍କ ସ୍ତ୍ରୀମାନଙ୍କର ମନୋଭାବଧାରା ମଧ୍ୟ ସେମିତି, ସେମାନେ ତାକୁ ଦବିକି ରଖିବାକୁ ଚାହାନ୍ତି, ତାକୁ ଆଗକୁ ଯିବାକୁ ଦିଅନ୍ତିନି। କିନ୍ତୁ ସିଏ ସେ ମୋର କହିବା କଥା ସେ ନିର୍ଭୀକ ହଉ, ପ୍ରକୃତ କଥା ଯଦି ନ କହେ ସାରାଦିନ ସେ ସେଇଥିରେ ଚାପିକି ରହିବ, ଆତ୍ମସଚେତନ ହେଉ। ହଁ, ନିଶ୍ଚିତ ମୁଁ ଚାହୁଁଛି ଯେ ଆତ୍ମସଚେତନ ହେଉ ଏବଂ ନିଜର ଯେଉଁ କହିବା କଥା ବା ନିଜ ଚିନ୍ତାଧାରାଟା ସେ ଠିକ୍ ଭାବରେ ପ୍ରକାଶ କରୁ, ଆଇଦର ମୁହଁରେ କହିକି ପ୍ରକାଶ କରୁ, ହୁଏତ ସେ କେତେ ଜଣଙ୍କ ପାଖରେ ହେଇପାରେ, ସ୍ପଷ୍ଟବାଦିତା ନିହାତି ଦରକାର, ହୁଏତ ସେ ଡରି ଯାଉଛି ଯେ ମୋତେ ସମାଜ କ'ଣ କହିବ, ଘର ଲୋକ କ'ଣ କହିବେ। କିନ୍ତୁ ମୋର ମତ ଯେ ସେଗୁଡ଼ା ସବୁ ଭୁକ୍ଷେପ କରିବା କଥା ନୁହେଁ, ଆମେ କିଛି ଅସମ୍ମାନ କାହା କରୁନୁ, କିନ୍ତୁ ଉଚିତ କଥାଟା ଆମେ ଉଚିତ ଭାବରେ କହିବୁ, ଆଉ ବିଶେଷ କରି ନିଜକୁ ମଧ୍ୟ ସବୁ ଝିଅକୁ ମୋର କହିବା କଥା, ନିଜକୁ ନିଜେ ସାବଧାନ ହୁଅ, ନିଜେ ହିଁ ସାବଧାନ ହେଲେ ସହଜେ ତୁମେ କାହାର ଶିକାର ହେବନି, ବା ଏଇ ଯେଉଁ ଆଜିକାଲି ଯେଉଁ ଘର୍ତ୍ତବ୍ୟ ଅପରାଧ ହେଉଛି ବା ତାଙ୍କ ସେମାନଙ୍କ ଚରିତ୍ର ସଂହାର ହେଉଛି, ଏଠାରୁ ଆମେ ଇଏ ରକ୍ଷା ପାଇପାରିବୁ ଏବଂ ନିଜକୁ ନିଜକୁ ସେତିକି ସଚେତନ କରିବାକୁ ଦରକାର। ଆପଣ ଯେଉଁ ଲେଖକୀୟ ଜୀବନ ଆଉ ସମାଜସେବା ଦୁଇଟା ଭିତରେ ଭାରସାମ୍ୟ କେମିତି ରଖିପାରୁଛନ୍ତି, ଇଆଡ଼େ ଗୃହ ସଂସାର କିଛି ଦାୟିତ୍ୱ ମଧ୍ୟ ରହିଛି, ତେବେ ଅଗ୍ରଣୀ ନାରୀ ଭାବରେ ଆପଣଙ୍କର ଗୋଟେ କୁହନ୍ତୁ କିଛି ଅନୁଭୂତି, କେମିତି ଆପଣ ଭାରସାମ୍ୟ ଏତେ କାମ ଭିତରେ ରକ୍ଷା କରିପାରୁଛନ୍ତି? କାରଣ ଆମର ଥିଲା ତ ବହୁତ ବଡ଼ ପରିବାର, ବାପ ଘରେ ମଧ୍ୟ ଆମର ଭାଇ ଭଉଣୀ ଦାଦା ଇଏ ମାନେ ଗୋଟେ ଯୌଥ ପରିବାରରେ ନେଇକି ଆମ ପରିବାର ଗଢ଼ା, ତେଣୁ ତା ଭିତରେ ଆମେ ଆଗରୁ କିଛିଟା ଅଭ୍ୟସ୍ତ ହେଇଯାଇଥିଲୁ, କାରଣ ଯାହା ଖାଇଲୁ ଯେତେ ଜଣ ଆସିଲେ ଆମେ ଏକାଠି ଖାଉ, ଆମ ଘର ଦାଣ୍ଡ ଘରେ ଦେଖାଯାଏ ଆମର ଏଇ ଯେଉଁ ଭାଇ ଭଉଣୀ ମିଶିଲେ 28 30 ଜଣ ପର୍ଯ୍ୟନ୍ତ
ରନ୍ଧା ବି ସେମିତି ହୁଏ, ତେଣୁ ତା ଭିତରେ ଯେହେତୁ ବଢ଼ିଛୁ ଆମେ, ତେଣୁ କେବେ ଦୁର୍ବଳ ନିଜକୁ ମନେ କରୁନାହୁଁ। ତାପରେ ମୋ ଶ୍ୱଶୁର ଘରେ ମଧ୍ୟ ସେମିତି ବହୁ ବନ୍ଧୁ ବାନ୍ଧବ ଲୋକ ପାଖ ଆସନ୍ତି, ରନ୍ଧା କରି ତାଙ୍କ ମନ ଶାନ୍ତି କରିବାକୁ ପଡ଼େ। ଆମେ ଗୋଟେ ରହିଲୁ, ଗୋଟେ ଆବଦ୍ଧ ହେଇଗଲୁ ଯେ ଆମର କର୍ତ୍ତବ୍ୟ, ଆମ ସଂସ୍କୃତି, ଆମ ସଂସ୍କାର, ଯେହେତୁ ପାଇଛୁ ସଂସ୍କାର, ସେଇ ହିସାବରେ ଆମେ ମାନିକି ଚଳିଲୁ ଏବଂ ତା ଭିତରେ ବି କେହି ମନା କରିନାହିଁ ଯେ ତୁମେ ଲେଖନି ଦିନେ ବୋଲି। ତେଣୁ ଲେଖିଛୁ, ଯେଉଁଟା ମାନେ ଭୁଲ ଭଟକା ହେଇଛି ମାନେ ମୁହଁ ଖୋଲି କହିପାରୁଛୁ, ଏଇଟା ହେଲେ ଭଲ ହୁଅନ୍ତା, ଝଗଡ଼ାଝାଟି କରିନୁ, କିନ୍ତୁ କେଉଁଟା ଉପାଦେୟ ଆମେ ସେଇଟା ବି ପ୍ରକାଶ କରୁଛୁ। ନମ୍ରତା କିଛି ଅବଶୋଷ ରହିଗଲା କି, ମାନେ ଏମିତି ଗୃହ ଜଞ୍ଜାଳ ଭିତରେ ରହି ରହି ଲେଖକୀୟ ଜୀବନର କିଛି ସମୟ ବି ଅତିକ୍ରାନ୍ତ କରିଦେଲେ ଘରର ଜଞ୍ଜାଳ ଭିତରେ, ତେବେ କିଛି ଅବଶୋଷ ବର୍ତ୍ତମାନ ବି ଆପଣ ଅନୁଭବ କରୁଛନ୍ତି କି? ଏବେ ତ ସମାଜସେବାରେ ବୁଡ଼ି ରହିଛନ୍ତି, ଭଲ ଲାଗୁଛି ଆପଣଙ୍କୁ, ଆପଣଙ୍କର ଟାଇମ୍ ପାସ୍ ମଧ୍ୟ ହେଉଛି, କିନ୍ତୁ କିଛି ଅବଶୋଷ ଆଉ ନାହିଁ ତ? ଅବଶୋଷ ବର୍ତ୍ତମାନ କହିବାକୁ ଗଲେ ଯାହା ଚାଲିଯାଇଛି ସେଇଟା ଫେରିବନି। ମୁଁ ଆଗରୁ ବହୁତ ଗୀତ ଗାଉଥିଲି, ରେଡ଼ିଓ ଷ୍ଟେସନ୍ ଗାଇଛି, ମୋର ଗୀତଟା ବହୁତ ମାନେ ପ୍ରିୟ ଥିଲା ଏବଂ ମୁଁ ବୋଲୁଥିଲି, ତ ମୋ ବାପା ବି ଭଲ ପାଆନ୍ତି, ମୋତେ ବହୁତ ପ୍ରେରଣା ଦେଇଛନ୍ତି ଗାଇବା ପାଇଁ। ତେଣୁ ଯେତେବେଳେ ଆମେ ସେତେବେଳେ ତ ଖୁବ୍ ଶୀଘ୍ର ବିବାହ ଆମର ହେଇଯାଇଥିଲା, ତେଣୁ ତା ଫଳରେ ଶାଶୁଘର ମନ ନେଇକି ଆମେ ଗୀତ ଗାଇପାରିଲେନି। ଯେଉଁଠି ଡାକିଲେ ବି ମୋ ସ୍ୱାମୀ ପ୍ରତିବାଦ କରନ୍ତି, ଘର ଲୋକ ପ୍ରତିବାଦ କରନ୍ତି, ଆଉ ଛାଡ଼ନ୍ତିନି। ମୁଁ ଆଗରୁ ବହୁତ ଡ୍ରଇଂ କରୁଥିଲି, ଆର୍ଟ କରୁଥିଲି, ଯେଉଁଠି ତା କିନ୍ତୁ ଯଦି ଚ ବି ମୋ ଶ୍ୱଶୁର ପୁରୁଣାକାଳିଆ, ତଥାପି ସିଏ ସେତେ ପ୍ରାଧାନ୍ୟ ଦେଉଥିଲେ ନା ନାଇଁ ଏଇଟା ଫଟୋ କପି କରି ରଖାଯାଉ ବୋଲି। କିନ୍ତୁ ତା ସତ୍ତ୍ୱେ ବି ମୋ ସ୍ୱାମୀ ବା ମୋ ଶାଶୁ ଏମାନେ ତାକୁ ଉତ୍ସାହ ଦେଉନଥିଲେ, କାହିଁକି ନା ସେ ଭାବୁଥିଲେ ଯେ ଯଦି ମୁଁ ଗୀତରେ ଯାଏ କିମ୍ବା ମୁଁ ଡ୍ରଇଂ ଆର୍ଟ ଫାର୍ଟ କମ୍ପିଟିସନ୍ କରେ, ଯାଇ ଯୋଗ କରେ, ନିଶ୍ଚୟ ମୁଁ ଘର ପାଇଁ ଅବହେଳା କରିବି। ଆଉ ସେଇଥିପାଇଁ ତାଙ୍କର ଗୋଟେ ଡର ଥିଲା, ଯେଉଁଥିପାଇଁ ସେ ମୋତେ ଆଗିବାକୁ ଦେଉନଥିଲେ। ଅବଶ୍ୟ ନିଶ୍ଚିତ ମୋର ଅବଶୋଷ ଅଛି ଯେ ମୁଁ ଯେଉଁ ସମୟରେ ଗୀତ ଗାଉଥିଲି ସେ ଗୀତଟା ମୋର ନିଜକୁ ଛାଡ଼ିବାକୁ ପଡ଼ିଲା, ଆର୍ଟ କରୁଥିଲି ତାକୁ ଛାଡ଼ିବାକୁ ପଡ଼ିଲା, ଏଥିପାଇଁ ନିଶ୍ଚିତ ମୋ ମନରେ ଅବଶୋଷ ଅଛି। ଏବେ ମୁଁ ସମାଜସେବାରେ ଲାଗିଛି, ଲେଖାଲେଖି କରୁଛି, ଅବଶ୍ୟ ମୋତେ ପ୍ରତିବାଦ କରିବାକୁ କେହି ନାହିଁ, ଏଇଟା ସତ। ତେଣୁ ସେଥିରେ ମୋର ଯେଉଁ ସମୟଟା ମୁଁ କଟେଇ ଦେଉଛି ହେଉଛି, କିନ୍ତୁ ସେ ଅବଶୋଷ ଯେଉଁ ମୋର ରହିଯାଇଛି, ଗୀତଟି ଗାଇପାରିଲେନି, ଡ୍ରଇଂ ଗୁଡ଼ା ଆର୍ଟ ଯେଉଁ ପଠିଆସିଥିଲା ସେଟା କରିପାରିଲେନି, ଏପାଇଁ ଅବସର ଅଛି, ନିଶ୍ଚୟ ରହିବ। ନାରୀ ସମାଜ ପାଇଁ ଆପଣଙ୍କର ସନ୍ଦେଶ କ'ଣ, କେଉଁଭଳି ବାର୍ତ୍ତା ଆପଣ ସମଗ୍ର ନାରୀ ସମାଜକୁ ଦେବାକୁ ଚାହୁଁଛନ୍ତି? ମୋର କହିବା କଥା ହେଲା, ନାରୀ ସବୁଦିନେ ସହନଶୀଳା, ତା ସହିତ ଯେତେ କଷ୍ଟ ଆସୁ ଦୁଃଖ ଆସୁ ସବୁ ସହି ଦେଇକି ସେ କରେ, କିନ୍ତୁ ତାକୁ ମୋର କହିବା କଥା ତୁମର ସହନଶୀଳତା ସହିତ ତୁମେ ସମାଜକୁ କିଛି ସଂସ୍କାର ଦିଅ, ପିଲାମାନଙ୍କୁ ମଧ୍ୟ ସଂସ୍କାର ଦିଅ, ଠିକ୍ ବାଟରେ ଚାଲିବା ପାଇଁ ତାଙ୍କୁ ପ୍ରେରଣା ଦିଅ, ଆ ଦ୍ୱାରା ତୁମେ ପିଲାଙ୍କୁ ବି ଗଢ଼ିପାରିବ, ଆଉ ଆମ ସମାଜରେ ମାନେ ସଂସ୍କୃତି ଆସିବ, ବା ଆମର ଯେଉଁ ଚାଲିଛି ଯେହେତୁ ଗଣ୍ଡଗୋଳ ମାନେ ହେଉଛ ସେଇଟା ଆମେ ଦୂର କରିପାରିବା, କେତେକ ଅଭାବ ଅସୁବିଧା ବା ଚିନ୍ତାଧାରା ଯେଉଁ ପ୍ରଭେଦ ଆସୁଛି ସେଇଟାକୁ ଆମେ ଦୂରେଇ ପାରିବା। ସେ ନିଜେ ଉନ୍ନତ ଚିନ୍ତାଧାରାରେ ରହିଲେ ହଁ ସମାଜ, ସେ ସବୁବେଳେ ଆମେ ଖାଲି ପଡ଼ିଛୁ ଘରେ ବୋଲି ସହନଶୀଳତା ସହିକି ସବୁ ମାଡ଼ିକି ସହିକି ନ ଯାଇକି ସମୟ ସମୟରେ ଆମର ସ୍ୱର ଉତ୍ତୋଳନ କରିବା, ମୁହଁରେ ହେଉ ଲେଖାରେ ହେଉ, କିନ୍ତୁ ପିଲାଙ୍କୁ ଗଢ଼ିବା ହେଉଛି ଆମର ବହୁତ ଦାୟିତ୍ୱ। କାରଣ ଆଜିକାର ଯୁବଶକ୍ତି ବା ସେମାନଙ୍କୁ ଆମେ ନିଶ୍ଚିତ ପ୍ରେରଣା ଦେବା, ତାଙ୍କୁ ଠିକ୍ ବାଟରେ ବାଟ ପଢ଼ାଇ ନେବା ଆମର ନିହାତି ଜରୁରୀ।